ধিকার মধ্য করছে, ও সবকিছু সহিযেবি ঠাকুর, সবকিছু হসি হসি সহিযেবি, কিন্তু কিন্তু তুমি যদি মতো ঘৃণা করিব কেবে হেলে সহি বঞ্চি পারিবি নি ঠাকুরে, কেবে হেলে সহি বঞ্চি পারিবি নি। মনিষ সবুঠারু নিরাশ হলে ভরসা করিথায় সে তুমকু ঠাকুরে, কিন্তু তুম পাখর নিরাশ হলে ভরসা করিথায় মাত্র সে মরণকু ঠাকুরে। মু সত্য করে কহুছি, তুমি যদি মতো নিরাশ করিব তোমার নাম ধরি পশিবি মু সেই মরণ গর্ভরে ঠাকুর, তোমার নাম ধরি পশিবি মু সেই মরণ গর্ভরে। মো সাথে জীবন আছে এমিতি খেলাকে, ঠিকনা খিলি বিঠি পাট তাহাছি যায়, মলুহাকু দেখি আহা করি বাপা যেতে চিৎকার কলে মধ্য কে তোতে রক্ষা করিবে নাই, লো মো কথা মানে মু খড়ি আজি উঠেইনি তোর ধরি, তো আসা আসা মোর চম্পা মল্লি মালতি তম সিলটরে খড়ি লেখিব আলো ছাড়ি দেবি, গঙ্গা কূল কু আসি পাপন ধই চালি যাবু, কে রাখবে মো পাখু টিকি আল সুন্দরী, মু আজ তো সিলেক্টরে লেখিবি আল আসবে নেই, কে নাহান্তি কে বি জাঁবে নেই মো কথা মানে, দেখা তোর সিলেক্ট খড়ি আছি দেখ তু সেই কালি মাই বিলে না, তু সেই মোর খড়ি না, হ্যাঁ মু সেই খড়ি উঠেইবি তোর ধড়ি, পে সেদিন আম রাজ্যকু যাইকি যে আম কুমার কু মাড় দেইছিলু টি চুপ কর, লেখিছিলি সিলেটরে লিভি গল চুপ কর মোর খড়ি, সেদিন মতে মন্দির মধ্যে দেখি বয়স্কার করিব কি চেষ্টা করিছিলু না, কিন্তু আছি এ অবল দ্রুপণ নারী প্রতি এপরি ব্যবহার করছো তোদের কে লাজ লাগুনি, লাজ লাগুনি তোদের কাকু ছাড়ি তো সিলেটরে আগ লেখিবি চুপ কর,
କିଏ ତମେ ମା? ଆସ ମା। ହଁ ମା। ମା ବିଲେଇ ଗୁହ ଖା। ମା ମା ଆଉ କାନ୍ଦନି ମା। କ'ଣ ତୁମର ପରିଚୟ, ତୁମ ଘର କୋଉଠି? ଦେଖ ମୁଁ ଯେତେବେଳେ ଆସିକି ପହଞ୍ଚି ସାରିଛି ତୁମର କିଛି ଚିନ୍ତା କରିବା ତ ଉଚିତ। ହଁ ମା, ତୁମ ପରିଚୟ ମୋତେ ଦିଅ, ତୁମ ନାଁ କ'ଣ? ତୁମ ଗାଁ କୋଉଠି, ତୁ ଘରେ ନା କ'ଣ? ସବୁ କହିଲେ ଏ ଘଡ଼ି ନା ସବୁ ଲେଖି ଦେଇଥାନ୍ତ ରେ ମା। ମୁଁ ଲେଖିନି, ମୋର ମୁଣ୍ଡା ଘଡ଼ି। ଦେଖନ୍ତୁ ମୁଁ ଆଜି ଯେତେବେଳେ ଆସିସାରିଛି ତୁମର ସେ କିଛି ବି କ୍ଷତି କରିପାରିବ ନାହିଁ। ମୋତେ ତୁମ ପରିଚୟ ଦିଅ, ତୁମ ଘର କୋଉଠି, ତୁମ ନାଁ କ'ଣ କୁହ। ଭଗବାନେ କରନ୍ତୁ ତୋ ପରି କନ୍ୟା ଅନ୍ୟ କାହାକୁ ନ ଦେଇ ମୋତେ ମିଳିଥାଉ ରେ ମା। ତୁମ ପରିଚୟ ମୋତେ ଦିଅ, ତୁମ ଘର କୋଉଠି ମୋତେ କୁହ, ମୁଁ ତୁମକୁ ନେଇ ଛାଡ଼ି ଆସିବି। କହିବି ରେ ମା, ସବୁ କହିବି। ଦେଖନ୍ତୁ ଭଦ୍ରତାର ସହ କହୁଛି, ଏ ଜାଗା ଛାଡ଼ି ଚାଲି ଯାଆନ୍ତୁ, ତା ନହେଲେ ମୁଁ ପାର୍ଟି କରି ସମସ୍ତଙ୍କୁ ଡାକିବି। ମୋ ପିତା ନିଶ ଅସ୍ତ୍ର ଧରି କରରେ ଏଇ ମୁହୂର୍ତ୍ତରେ ଠାକୁ ଚାଲି ଆସିବେ, ନିଶ୍ଚୟ ଚାଲି ଆସିବେ। ସାତେ ଭାରି ଭଲ ଲୋକଟାଙ୍କର ଲମ୍ବା ଖଡ଼ି, ସେ ଭଲ ଲେଖି। ସାତେ ଆପଣ ଲେଖନ୍ତୁ। ପରନାରୀକୁ ପାପ ଦୃଷ୍ଟି ଦେଖି ନିଜର ମସ୍ତିଷ୍କକୁ ଭାରାକ୍ରାନ୍ତ କରେ ନାହିଁ ମୂର୍ଖ, ତା ନହେଲେ ଗୋଟେ ନାରୀ ନିଅରେ ସବୁଦିନ ପାଇଁ ତମେ ମାନେ ଚଳି ପଡ଼ି ପାଉଁଶ ହେଇଯିବ। ଆଲୋ ଭଲରେ କହୁଛି, ମୋ ହାତ ଧରି ଚାଲିଆ। ପୁରା ଖରାପ ପଡ଼ିଗଲା ଲୋ, ତୋ ନାଁରେ ଲେଖି ସାରା ରକ୍ତ ତ ଗଳି ଦେବି ନ।
ଇଏ ଧରିଥିଲେ ଲାଗି। ନମସ୍କାର ମହାରାଜ, ନମସ୍କାର। ଆପଣ ପୁଣି ନିର୍ବୋଧ ହେଉଛି ଅଯୋଧ୍ୟା ନଗରୀ ରାଜା ସୁଭଭଦ୍ର ମୂର୍ଖ, ଏଇଟା ହେଉଛି ମହର କନ୍ୟା, ତାକୁ ଛୁଇଁବା ପାଇଁ ତମର ଶହଶହ ଲକ୍ଷ ପଡ଼ିବେ। ସେଇ ଖଳି କନ୍ୟାଟା ସେଦିନ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଆମ କୁମାର ଅଂଶମାନଙ୍କୁ ଦେଇଥିଲା ମାଡ଼ ନବା କଣ ଆଗ କାଳିକେ ରାଜ୍ୟରୁ ନବା, ତାପରେ ରାଜା କଥା। କନ୍ୟାକୁ କରିବ ବଳତ୍କାର, ଆଜି ତୁମ୍ଭକୁ କେବଳ କରିବି କ୍ଷମା। ନମସ୍କାର, ପୁଣି ଥରେ ନମସ୍କାର ଆଜ୍ଞା। ମୁଁ ଆପଣଙ୍କୁ ଜାଣିନଥିଲି କି ଚିହ୍ନି ନଥିଲି, ଆପଣଙ୍କ ନାଁରେ କିଛି ଲେଖିନି ଆଜ୍ଞା। ମା କାଳୀ ଖା ବଳି ରାଜପୁରରେ ମଧ୍ୟ ବସି ମୋ କନ୍ୟାକୁ ତୁମେ କରିବ ବଳତ୍କାର। ମୁଁ କରିନଥିଲି, ସାନ୍ତେ କରିଥିଲେ, ମୁଁ ବସିକି ଲେନା ଠିଆ ହେଇକି ଲେଖୁଥିଲି। ପାଦ ତଳେ ପଡ଼ି ମଗ କ୍ଷମା ଭିକ୍ଷା। ସେ କଥା କହିଲୁନି, ଏମିତି ପଣ୍ଡା ପୋଡ଼ ଭଳିଆ କାହିଁ ମାରୁଛ? ମୁଁ ଖଡ଼ି କେତେବେଳେ ଭାଙ୍ଗିଯିବି, ମୁଣ୍ଡା ହେଇଯିବି। ମା ମା କାଳୀ ଖାଇବୁ ତୁ ମୂଷା ନାହିଁ ମା, ବେଙ୍ଗ ବଳି ଖା ନହେଲେ ମେଣ୍ଢା ବଳି ଖା, ଖଡ଼ିକି ଛାଡ଼ିଦେ ମା, ମୁଁ ଲମ୍ବା ଖଡ଼ି ଥିଲି ଏବେ ମୁଣ୍ଡା। ଓହନ ଚାପି ଦିଅ ହେ ମୂର୍ଖ, ତ ସେ ମହାର ଦେଶ ରାଜ ସୁଖ ସବଳିଆର ସିଂ କହିଦେବୁ, ଆମେ କେବେ ଆକ୍ରମଣ ନ କରିବ ମୋର ଅଯୋଧ୍ୟା ନଗରୀ, କାରଣ ଏଠାରେ ଜଗି ବସି ରହିଛି ସିଂହର ଶବକ ରାଜା ସୁବାହୁ ଭଦ୍ର। ସବୁ ଲେଖିଛି ମହାରାଜ, ଗୋଟି ଗୋଟି ଯାଇ ରାଜାଙ୍କ ପାଖରେ ପଢ଼ିବି। ଆମ ସାନ୍ତେ ହାରିଗଲେ ସାମାନ୍ୟ ନାଞ୍ଜଟା ପଛକୁ କରି ଗୋଟିଏ ଗୋଟିଏ ସେମାନେ ସେମାନେ ମୋତେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଚନ୍ଦ୍ର, ଆରେ ସେମାନେ ତୋତେ ଘୃଣା ନ କରି ତୋତେ ଛୁଇଁଲ କିପରି? ତମାନେ
ତମେ ତମେ ମୋତେ ତୋ ଯେତେ ଚେଷ୍ଟା କଲ ମଧ୍ୟ ତୋତେ କେହି ବିବାହ ପାଇଁ ରାଜି ହେବେ ନାହିଁ। ମୁଁ ମଧ୍ୟ କେବେ ହେଲେ ବିବାହ କରିବାକୁ ଚାହେଁ ନାହିଁ ପିତା। ଆବେ ବିବାହ କରିବୁ କାହିଁକି? ବିବାହ ନ କରି ଲୁଚି ଛବି ଅନ୍ୟ ପୁରୁଷକୁ ଦେହଦାନ କରିବୁ ଦେହଦାନ, ଆଉ ଲୁଚି ଛବି ଅନ୍ୟ ସନ୍ତାନର ଜନନୀ ହେବୁ ଜନନୀ। ତତେ କନ୍ୟା ବୋଲି ପରିଚୟ ଦେବା ପାଇଁ ମୋତେ ଘୃଣା ଲାଗୁଛି ଚନ୍ଦ୍ରା। ମୁଁ ବୁଝିପାରୁନି, ମୁଁ ବୁଝିପାରୁନି ବିଧାତ କାହିଁକି ମୋତେ ଦେଉଛନ୍ତି ଦଣ୍ଡ। ଏ ସୂର୍ଯ୍ୟବଂଶରେ ଗୋଟାଏ କଳଙ୍କିନି କାଳୀ କନ୍ୟାକୁ ଜନ୍ମ ଦେଲେ। ଜଗତରନାଥ କାଳିଆ ଠାକୁର ଦେଖିପାରୁଛ ଠାକୁର, ନିଜର ଜନ୍ମ କଲା ପିତା ହୋଇ ମଧ୍ୟ ସେ ମଧ୍ୟ ଯେ କରୁଛନ୍ତି ଦୁନିଆ ଦଣ୍ଡରେ ନିନ୍ଦା ଘୃଣା ବର୍ଷରା ଠାକୁର। କୁହ କାହିଁକି ମୋତେ ଆଉ ବଞ୍ଚାଇ ରଖିଲ ତମେ? କି ସୁଖ ଦେଖିବା ପାଇଁ ମୋତେ ବଞ୍ଚାଇ ରଖିଲ? ଏମିତି ଗୋଟେ ଜୀବନ ରଖି ବଞ୍ଚିବା ଅପେକ୍ଷା ମୋ ଜୀବନଟା ବହୁତ ଭଲ ହବ, ବହୁତ ଭଲ ହବ, ବହୁତ ଭଲ। କଳଙ୍କିନି ନ ହୋଇ କଳଙ୍କ ଲାଗୁଛି ସେ ଆଖି ଲୁହ ପିଆଜି ବୋଲି ବଦୁନି ସମସ୍ତଙ୍କୁ ମାରି ସାରିବା ପରେ ମରିବୁ। ରୂପା କେମିତି କଣ କହୁଥିଲେ? ରୂପା ଏମିତି କଣ କହୁଛ? ତୋ ପରି ଗୋଟେ ଇଲେକ୍ଟ୍ରିକ କନ୍ୟାକୁ ଜନ୍ମ ଦେବା ଅପେକ୍ଷା ନିଃସନ୍ତାନୀ ହବାଟା ଶହେ ଗୁଣରେ ଭଲ। ଏ ରାଜ୍ୟ ସାରା ତୁ କାଳି ବୋଲି ତତେ ସମସ୍ତେ ଘୃଣା କରୁଛନ୍ତି, ହେଲେ ତୁ ବଞ୍ଚିଛୁ କିପରି? କୋଉ କୂଅ କପରିକି ଦେଇ ଆତ୍ମହତ୍ୟା କରୁନୁ ମୁଁ ତୋତେ ହାତ ଯୋଡ଼ି ଅନୁରୋଧ କରୁଛିଲ ରୂପା, ପାରୁଛୁ ଯଦି ତୋ ନିଜ ହାତରେ ତୁମ ତଣ୍ଟି ଚିପି ସମୁଦ୍ର ପାଇଁ ମାରେଇ ଦେଲ ରୂପା, ପରିଗଣେ କଳକିରେ ଜୀବନଟା ସମୁଦ୍ର ପାଇଁ ମୁକ୍ତି ପାଇଯିବ। ତାହେଲେ ରୂପା ତୋ ନିଜ ହାତରେ ମୋ ତଣ୍ଟି ଚିପି ତୁ ମୋତେ ମାରେଇ ଦେ। ତୋ ପରିଗଣେ ନୀଳ ଠିକଣାକୁ ଜନ୍ମ ଦେବା ଅପେକ୍ଷା ନିସନ୍ତାନୀ ହବାଟା ଶହେ ଗୁଣରେ ଭଲ। ଅଧିକ ଅଧିକ ସତ୍ତାଧିକ କଳଙ୍କି ଅଧିକ ସତ୍ତାଧିକ କଳଙ୍କି ନିଟୁଟା ଲଜ୍ଜାରେ ଯାଉଛି।
ପାଇ ମୋ ଉପରେ ତୋର ବଡ଼ ଭଉଣୀ, ତୋ ରକ୍ତର ସମ୍ପର୍କ ବଡ଼ ଭଉଣୀ ମୁଁ, ତୁ ମୋତେ ଏମିତି କଥା କହିପାରୁଛୁ କହିପାରୁଛୁ ମୋତେ ତୁ ଏମିତି କଥା? ତୁ ମୋର ବଡ଼ ଭଉଣୀ, ତୁ ମୋର କେହି ନୁହେଁ, ତୁ ଗୋଟେ କାଳୀ କନ୍ୟା ରାକ୍ଷସ, ଆଉ ମୁଁ ହେଉଛି ରୂପେଳୀ ସୁନ୍ଦରୀ। ଜର କଲି